नमस्कार आईना कार्यक्रम को आपमनकु स्वागत करछि जयश्री शहर टिकटिक खबर घटना दुर्घटना राजनीति श्रीमंदिर नीतिकांति एवं पाणिपक विषय संपूर्ण खबर गुरे आमर प्रस्तुति विस्तृत खबर पूर्व चलंतु नजर पकाइबा आजर मुख्य खबर उपरे मुख्यांशरे जातीय सड़क सुरक्षा कार्यक्रम उद्यापित विभिन्न कार्यक्रम मध्यरे सचेतन हेले जनसाधारण पीवा पानी समस्या चिन्हटकरण संपर्कित कर्मशाला पानी अपचय और परिचालन प्रति ध्यान देवाकु परामर्श पश्चिम विद्यालय को निजस्व पांठि आर्थिक सहायता जोगाई देले जिलापाल एवं एथिसह जानिबा अन्यन्य खबर जातीय सड़क सुरक्षा मास पालन उद्यापित होईछि। एही कार्यक्रम स्थानीय नीलाद्री बेलाभूमि अनुष्ठित होईछि। गत 18 तारिखर एही मास पालित होईछि। आंचलिक परिवहन कार्यालय रोटरी क्लब पुरी साइकिल क्लब वाईएफएस मिलित सहयोगरे अनुष्ठित एही कार्यक्रम रे परिवहन कमिशनर श्री संजीव कुमार पंडा मुख्य अतिथि भाबे जोगदि सड़क सुरक्षा उपरे गुरुत्व देथिले। एही अवसर रे कोरोना सम्मुख योद्धा भाबे 40 जण आंबुलांस ड्राइवर को पुरस्कृत करा जायथिला। अन्यमानक मध्यरे आंचलिक परिवहन अधिकारी श्री समीर कुमार दलाई अतिरिक्त आरक्षी अधीक्षक श्री प्रफुल्ल चंद्र बड़जेना निखिल ओडिशा बस संघ सभापति श्री लोकनाथ पाणी रोटरी क्लब सभापति श्री प्रमोद कुमार आचार्य विभिन्न संघर कर्मकर्ता जनसाधारण प्रमुख उपस्थित थिले। जुगव्रत कर एही कार्यक्रम को परिचालन करथिले। पवित्र माघ शुक्ल पंचमी श्रीमंदिर में स्वतंत्र नीतिकांति अनुष्ठित हो जाए शीतपाई घोड़ लगी होता महाप्रभु घोड़ ओलागी तथापि शीत कमि नोल पूर्णिमा पर्यंत महाप्रभु सूक्ष्म जामा परिधान करपटे महाप्रभु चंदन फूल लगी नीति चाचेरी बेश बेट नीति अनुषित हो मंगलवार दिन मध्यान धूप शेष पर पाया पुष्पाक सेवक मैंने ठाकुर मानक मईलम कर माधावली लुगा लगी करते श्रीअंगे चंदन लगी करा पर दक्षिणी घरे पका जाइथिबा खटसेज उपरे श्रीदेवी भूदेवी और दोल गोविंद को विजे करा जाइथिला। सेठारे एही चलंती प्रतिभा मानकर चाचेरी बेश अनुष्ठित होइथिला। एहा परे ठाकुर ठाकुरानी को तीन गोटी मांडुआ सर्प मणही करा जाइथिला। परे श्रीदेवी भूदेवी दोल गोविंद रत्न सिंहासन उपरकु विजे करिथिले। पूजापंडा सेवक पंचोपचार विधि रे चाचेरी भोग करिथिले। परे परे श्रीविग्रह मानकु चंदन फूल लगी और बंदापना करा जाइथिला। पूजापंडा पीजे प्रतिमा मानक श्रीअंगे आज्ञामाल देवापर विमान बड़ सेवक मान घंट छता काहाली सह सिंह द्वारा दे ठाकुर ठाकुराणी को विमान जगन्नाथ पल्लव मठ को नहीं सेठे शीतल भोग प्रसाद लगी बंदापना चामर आलट आदि नीति संपन्न होता। बेट बिंधा नीति जगन्नाथ पल्लव मठ परिसर में बेट पोखरी कूल को ठाकुर ठाकुराणी विजे करते एठारे वितर्च महापात्र सेवक श्रीअंगे तीर कमाण स्पर्श कराइबापर लेंका सेवक पैड को बेट बिंधि बेट बिंधानीति शेष पर देव प्रतिमा मान श्रीमंदिर को बाहुड़ा पीचे कर पुरी जिलार पानी समस्या चिन्हटकरण और भविष्य कार्यपंथा निर्धारण संपर्क कर्मशाला स्थानीय यूथ हस्टेल परिसर में अनुषित हो पानीर संयोजक राजकिशोर स्वाई आरसीडीसी संस्थार पानी परामर्शदाता तपन पाढ़ी उमाकांत महांती प्रभात मिश्र पूर्णचंद्र दास अश्विनी नायक प्रमुख एक कार्यक्रम में मंचासीन थे। समग्र पुरी जिला घोर पानी संकट आड़ गति करुछे। स्वच्छ पीवा पानी अभाव पानी अजथा अपचय और पानी परिचालना मानसिकता आम लोक आगामी दिन में विराट समस्या घेर को नहीं जाउछे। पुरी जिलार लोक जीवन जीविका उपरे एहार प्रभाव अति गुरुतर भाव में उपलब्ध हेब बोली पानी संगठन कर्मकर्ता माने मत प्रकाश करिछन्दे। पुरी जिलार 216 गाँ पानी संकट रे गति करुछे। 139 ग्राम अतिशय पानी संकट दे गति कलापर 123 ग्रामर लोक माने पोखरी पानी पिउछन्दे। हलदिया लुणिया फ्लोराइन एवं आयरन पूर्ण पानी आम जिलार वर्तमान अनेक गाँव में देखा मिलुछे। पानी संरक्षण पानीर गुणवत्ता और लोकमानकर सहभागिता बलरे जीवन सहित संश्लिष्ट पानी को ठीक भावरे व्यवहार करिबा एवं भविष्यतरे समस्तंक पाखरे स्वच्छ पानी पहुंचाइबा और पानी अधिकार उपरे यथाविधि कार्य आरंभ पई मंचासीन अतिथि माने परामर्श देथिले। श्रीजीव मानकर बनक लगी नीति संपन्न होईछि। बुधवार दिन श्रीजीव मानकर श्रीमंदिर रत्न सिंहासन उपरे बनक लगी नीति अनुष्ठित हो जाइछि।
ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କର ପ୍ରାକୃତିକ ରଙ୍ଗରେ ଶୃଙ୍ଗାର କରିଥିଲେ। ଏଥିରେ ହିଙ୍ଗୁଳ, କସ୍ତୁରୀ, କଳା ଓ ଧଳା ରଙ୍ଗ ବ୍ୟବହାର କରାଯାଇଥିଲା। ଏହା ଏକ ଗୁପ୍ତ ନୀତି ହୋଇଥିବା ଯୋଗୁଁ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ରାତି 8ଟା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହେବା ସହ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ବିଦ୍ୟାଳୟରେ ଶୌଖିକ ବାତାବରଣ ସୃଷ୍ଟି ଓ ଭିତ୍ତିଭୂମିରେ ଉନ୍ନତି ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ନିଜସ୍ୱ ପାଣ୍ଠିରୁ ପୌଷ ଭାବେ ଗ୍ରହଣ କରିଥିବା ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତ୍ୟେକକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ, ଗୁଣାତ୍ମକ ଶିକ୍ଷାମାନ ବୃଦ୍ଧି, ଡିଜିଟାଲ୍ ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ଏବଂ ବିଦ୍ୟାଳୟ ଉନ୍ନତିରେ ସହଭାଗୀ ହେବାକୁ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଉଭୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେଣ୍ଟର ଫର୍ ଆଡଭୋକେସି ଆଣ୍ଡ ରିସର୍ଚ୍ଚ ପକ୍ଷରୁ ଏକ କର୍ମଶାଳା ସ୍ଥାନୀୟ ୟୁଥ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଏସ୍ଓ ତିନାଥ ପାଢ଼ୀ, ଜାତୀୟ ଟାସ୍କଫୋର୍ସ କମିଟିର ସଦସ୍ୟ ମୀରା ପରିଡ଼ା, ସାମାଜିକ ବିକାଶ ଅଧିକାରିଣୀ ସାଧନା ମିଶ୍ର ଓ କଂଗ୍ରେସ ଯୁବନେତା ଆଲୋକ କୁମାର ଦାସ ପ୍ରମୁଖ ଅତିଥି ଭାବେ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। କିନ୍ନରମାନେ କେମିତି ମୁଖ୍ୟ ସ୍ରୋତରେ ଫେରିବେ, କିନ୍ନର ସଂଘ ଗଠନ କରି ସରକାରଙ୍କ ଦ୍ୱାରା ବିଭିନ୍ନ ପରିକଳ୍ପନାରେ ସାମିଲ ହୋଇପାରିବେ ଏବଂ ବିଭିନ୍ନ ବ୍ୟବସାୟ ପାଇଁ ଲୋନ୍ ମଧ୍ୟ ପାଇପାରିବେ, କିନ୍ନରମାନେ କିପରି ଅଧିକରୁ ଅଧିକ ସାମାଜିକ କାମରେ ନିୟୋଜିତ ହୋଇ ସମାଜ ଆଗରେ କିନ୍ନରମାନଙ୍କ ପ୍ରତି ଥିବା ଘୃଣାଭାବକୁ ସମ୍ମାନରେ ବଦଳିବାକୁ ଚେଷ୍ଟା କରିବେ ବୋଲି ଏହି ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପୁରୀ କିନ୍ନର ସଂଘର ସଭାପତି ଦେବକୀ ମାଙ୍କ ସମେତ ପୁରୀର କିନ୍ନରମାନେ ଓ ସିଏଫ୍ଏଆର୍ର କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଆମର ପ୍ରୋଗ୍ରାମ୍ ଚାଲିଛି, ଏଇଟା ଆପଣ ସେଣ୍ଟର୍ ଫର୍ ଆଡଭୋକେସି ଯେଉଁ NGO ତାଙ୍କୁ ଆମ SSPD ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି ସ୍ୱତନ୍ତ୍ର ସ୍କିମ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଜି ତା'ର ପ୍ରଥମ ବୈଠକ ଆଉ ଏଇଠି ଆମେ ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ 2 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି ଆଉ ଟ୍ରାନ୍ସମାନେ ମିଶିକି ଅଛନ୍ତି ତାଙ୍କର ମିଟିଂ କରିବା ପାଇଁ ଆଜି ଆକ୍ଚୁଆଲି ବୈଠକ ତା ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭକ୍ତ ସାଲବକ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ବିଧାନ ଅନୁଯାୟୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅନୁଷ୍ଠାନର ସ୍ଥାୟୀ ସଭାପତି। ସ୍ଥାୟୀ ସଭାପତିଙ୍କ ଅନୁପସ୍ଥିତିରେ କାର୍ଯ୍ୟକାରୀ ସଭାପତି ସମସ୍ତ କାର୍ଯ୍ୟାବଳୀକୁ ସମାପନ କରିବା କଥା, ମାତ୍ର ଦୀର୍ଘ ଦିନ ଧରି କାର୍ଯ୍ୟକାରୀ ସଭାପତି ଥିବା ବ୍ୟକ୍ତି ସ୍ଥାୟୀ ସଭାପତି ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ଅଜ୍ଞାତ ଓ ବିନା ପରାମର୍ଶରେ ମନ ଇଚ୍ଛା ସବୁ କାମ କରିଆସୁଥିବା ଅଭିଯୋଗ ହୋଇଛି। ଆସନ୍ତା 21 ତାରିଖରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ବୈଠକ ପାଇଁ ସହ ସମ୍ପାଦକଙ୍କ ଦସ୍ତଖତରେ ଏକ ଚିଠି ଜାରି କରାଯାଇଛି। 2020 ଏପ୍ରିଲରୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଭାଙ୍ଗି ଯାଇଥିବା ବେଳେ କାର୍ଯ୍ୟକାରୀ କମିଟି ବୈଠକ ଡକାଇବା ବେଆଇନ ଏବଂ ଅବୈଧ। ନିର୍ବାଚନ ପ୍ରକ୍ରିୟା ପାଇଁ ନିର୍ବାଚନ ଅଧିକାରୀ କିମ୍ବା ସ୍ଥାୟୀ ସଭାପତି ତଥା ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମତିରେ ଏଭଳି କାର୍ଯ୍ୟକାରୀ କମିଟି ଡକାଯାଇ ପାରିବ ନାହିଁ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସଦସ୍ୟର କିଛି ସଦସ୍ୟ ଏହି ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ କମିଟିର ମିଆଦ ପୁରିସାରିଛି 2020 ଏପ୍ରିଲ ମାସରୁ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇସାରିଛନ୍ତି। ଇତିମଧ୍ୟରେ କାମଚଳା କାର୍ଯ୍ୟକାରୀ ସଭାପତି ଅନେକ କାର୍ଯ୍ୟ ନିଜର କ୍ଷମତା ନଥାଇକିରି କରିଚାଲିଛନ୍ତି ସ୍ୱେଚ୍ଛାଚାରୀ ଭାବରେ। ବର୍ତ୍ତମାନ ଗୋଟିଏ ତାଙ୍କ ନାଁରେ ଇତଲା କରାଯାଇଥିଲା, ଆପଣମାନେ ଜାଣିଛନ୍ତି, ସିଂହଦ୍ୱାର ଥାନାରେ। ସେ ସେଥିରୁ ବର୍ତ୍ତିବା ପାଇଁ ପୁନର୍ବାର ଗୋଟିଏ ମିଟିଂର ଆୟୋଜନ କରିଛନ୍ତି, ଯାହା ତାଙ୍କ କ୍ଷମତା ବହିର୍ଭୂତ କାର୍ଯ୍ୟ। ସେ ବର୍ତ୍ତମାନ 21 ତାରିଖ ଦିନ ଗୋଟିଏ ମିଟିଂ ଡାକୁଛନ୍ତି, ଯାହା ହେଉଛି ଗୋଟିଏ ଅବୈଧ ମିଟିଂ। ସେ ମିଟିଂକୁ କୌଣସି ପ୍ରକାରରେ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ତାକୁ ଆମେ ବିରୋଧ କରୁଛୁ। ଏବଂ ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଆମର ଶାସନର ସମସ୍ତ ବ୍ରାହ୍ମଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ ଯେ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଯେଉଁ ମିଟିଂ ଡାକିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଆଇନ ମିଟିଂ। ତେଣୁ ତାଙ୍କର ନିୟମ ଭଙ୍ଗ ସହିତ ଆମ ଶାସନର ବୁଦ୍ଧିଜୀବୀ ବ୍ରାହ୍ମଣମାନେ ସାମିଲ ନ ହୁଅନ୍ତୁ, ସେଥିପାଇଁ ଆମେ ବ୍ରାହ୍ମଣମାନଙ୍କୁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ।
ভিতর্ছ মধুসূদন মহাপাত্র স্মৃতি সংসদ পক্ষর স্মৃতি সমারোহ সিংহদ্বারঠার অনুষ্ঠিত হয়ে যাই। পূর্বাহ্নে এই স্মরণীয় দিনের সদর মুখ্য চিকিৎসালয় রোগী মানুষ ফল বণ্টন করা যাই। এডিএম প্রণব রঞ্জন দাস এই ফল বণ্টন কার্যক্রমে উপস্থিত রয়েছে। মঙ্গলবার সন্ধ্যায় শ্রীমন্দির সিংহদ্বারঠার অনুষ্ঠিত ভিতর্ছ মধুসূদন মহাপাত্র নবম স্মৃতি তথা বসন্ত উৎসবক জেলাপাল সমর্থ বর্মা উদ্ঘাটন করে হরিহরানন্দ গুরুকুল আশ্রম মুখ্য প্রজ্ঞানানন্দ স্বামী ডক্টর ভাস্কর মিশ্র শ্রীমন্দির পরিচালনা কমিটির সভ্য বাবা সচ্চিদানন্দ মহারাজ মাধব পূজাপণ্ডা সামন্ত তলুচ্ছ নীলকণ্ঠ মহাপাত্র রামচন্দ্র দাস মহাপাত্র সিদ্ধেশ্বর মহাপাত্র অনন্ত তিয়াড়ি মাধবচন্দ্র মহাপাত্র গীতিকার বদ্রি মিশ্র শ্রীমন্দির উন্নয়ন প্রশাসক অজয় কুমার জেনা নীতি প্রশাসক জিতেন্দ্র কুমার সাহু রাজস্ব উপ প্রশাসক সুব্রত কুমার বেহেরা সামাজিক কর্মী সুদর্শন সাহু কণ্ঠশিল্পী মমতা শ্রীচন্দন গুরু অচ্যুত মহারণা রাজত প্রতিহারি উপজেলাপাল ভবতারণা সাহু প্রমুখ এই উৎসবরে যোগদান করেছিলেন। ঠাকুরঙ্ক প্রতি অনবদ্য সেবা ও সমর্পণ ভাব নিমতে স্বর্গত ভিতর্ছ মধুসূদন মহাপাত্র স্মরণে রহবে। সে সেবা করা নিমতে টঙ্কাটিয়ে সেবা পুরস্কার নিয়ে নাহান্তি বলে অতিথি মানে মত প্রকাশ করেছিলেন। এই অবসরের সমস্ত অতিথি মানুষ সম্মানিত করা যাই। শ্রীমন্দির পুরোহিত সিদ্ধেশ্বর মহাপাত্র সভাপতিত্বে অনুষ্ঠিত এই কার্যক্রমকে জগন্নাথ পূজাপণ্ডা সামন্ত ও ভিতর্ছ হরেকৃষ্ণ মহাপাত্র সম্পাদন করেছিলেন। গীতিকার শ্রী মিশ্র মঞ্চ সংযোজনা করেছিলেন। সুদর্শন সাহু রঘুনাথ গোছিকার মানসী পাত্র রবীন্দ্র মহাপাত্র মমতা শ্রীচন্দন অচ্যুত মহারণা প্রভাসী মহন্তি প্রমুখ শেষে ভজন পরিবেশন করেছিলেন। পুরীর একমাত্র স্বীকৃতিপ্রাপ্ত সিঙ্গর ও মেরিট সিলাই মেশিন কোম্পানির অথরাইজ ডিলর এবং উষা কোম্পানির মধ্যে ক্ষমতাপ্রাপ্ত বিক্রেতা সিটি সপ্লাই এজেন্সি এখানে সিলাই মেশিন এবং হোম অ্যাপ্লায়েন্স বিক্রি সহ সিলাই মেশিন মরামতির সুবিধা উপলব্ধ। সিলাই মেশিন কিনিবা পূর্বরু কোম্পানি প্রদত্ত অথরাইজ সার্টিফিকেট দেখি কিনন্তু। ডেরি কাহিকি ঘরকু নিয়ে যাতু সিঙ্গর সিলাই মেশিন। যোগাযোগ সিটি সপ্লাই এজেন্সি শ্রীমন্দির নিকটস্থ দোলমণ্ডপ সাহি পুরী মোবাইল 9040114867। ডিএম পাবলিক স্কুল এসসিবিএসই পার্টন ইংলিশ মিডিয়াম স্কুল অ্যাডমিশন ওপেন প্রি নার্সারি নার্সারি এলকেজি ইউকেজি অ্যান্ড স্ট্যান্ডার্ড ওয়ান ফ্যাসিলিটিজ ইন্ডিভিজুয়াল মেন্টরিং এয়ার কন্ডিশন ক্লাসরুমস CCTV surveillance, learning through activities, indoor games, art, craft and dance classes, yoga class and health checkup. Flat number 390/391, ground floor of Biju Patnaik Computer Academy, ACS College Backgate, Old Sadar Thana Square, Puri 1. Contact number 8339012220, 9938702859. পুরী সহরের এবে নূয়া টেকনোলোজি সহ অভিজ্ঞ কুশলী টেকনিশিয়ান দ্বারা সিঙ্গল ফেজ ও থ্রি ফেজ র ইলেকট্রিক ওয়ারিং কাম করা যায় এবং ঘর হোটেল আপার্টমেন্ট জিপসন সিলিং ডিজাইন সহ ওয়ারিং ও সোলার ওয়ারিং কেমিক্যাল আর্থিং করা সহ চুক্তি ভিত্তিক কাম করা যায়। কল করন্তু সমস্ত বিদ্যুৎ কামর সমাধান পাঁতু। যোগাযোগ থ্রি স্টার ইলেকট্রিক টেকনিশিয়ান পুরী মোবাইল নম্বর 9337929547 9861444500।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। କଳିଙ୍ଗ ସିଲେଇ ଶିକ୍ଷା କେନ୍ଦ୍ର ନବକଳିଙ୍ଗର ରୋଡ୍ରୁ ଉଠି ଆସି ଡାକ୍ତରଖାନା ଛକ ନିକଟସ୍ଥ ଗ୍ରାଣ୍ଡ ଆସିଆନା ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର 14 ନମ୍ବର ଘରେ ଚାଲୁଅଛି। ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରନ୍ତୁ, ମୋବାଇଲ 9861364545। ପ୍ରିନ୍ସିପାଲ ଶ୍ରୀମତୀ ପଙ୍କଜିନୀ ମହାନ୍ତି, ଶିକ୍ଷୟତ୍ରୀ ସବିତା ଘୋଷ, ରମା ବାପା। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା ସ୍କୁଲ ପ୍ରାକ୍ତନ ଛାତ୍ର ଆସୋସିଏସନ 1980 ବ୍ୟାଚ୍ ପକ୍ଷରୁ ଶିକ୍ଷକ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ ସମାରୋହ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସ୍କୁଲର ପ୍ରାକ୍ତନ ଶିକ୍ଷକ ସର୍ବଶ୍ରୀ ମଧୁସୂଦନ ପଟ୍ଟନାୟକ, ସୁଧାକର ମହାପାତ୍ର, ଦିବାକର ମିଶ୍ର, ବିଜୟ କିଶୋର, ରମେଶ ଚନ୍ଦ୍ର ମହାପାତ୍ର, ଶାନ୍ତିଲତା ମହାନ୍ତି, ସରୋଜିନୀ ଦେବୀ, ହରିହର ପାତ୍ର ପ୍ରମୁଖ ଉପସ୍ଥିତ ରହି ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ଛାତ୍ରଛାତ୍ରୀମାନେ ସମାଜର ବୃହତ୍ତର କଲ୍ୟାଣ ପାଇଁ କାର୍ଯ୍ୟ କଲେ ଶିକ୍ଷାର ମହତ୍ ଉଦ୍ଦେଶ୍ୟ ସାଧନ ହୋଇପାରିବ, ଛାତ୍ରଛାତ୍ରୀମାନଙ୍କର କୃତିତ୍ୱରେ ହିଁ ଶିକ୍ଷକର ପ୍ରକୃତ ମର୍ଯ୍ୟାଦା ବିହିତ ବୋଲି ମତ ଦେଇଥିଲେ। ସଭାର ପ୍ରାରମ୍ଭରେ ବିଦାୟ ନେଇଥିବା ଶିକ୍ଷକ ଓ ଛାତ୍ରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1 ମିନିଟ୍ ନିରବତା ଅବଲମ୍ବନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1980 ବ୍ୟାଚ୍ ପ୍ରାକ୍ତନ ଛାତ୍ର ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଡେପୁଟି କଲେକ୍ଟର ଅଲୋକ କୁମାର ନାଗ, ଚାଇଲ୍ଡଲାଇନ୍ର ନିର୍ଦ୍ଦେଶକ ଦେବାଶିଷ ରଥ, ଏନ୍ଆଇସିର ଟେକ୍ନିକାଲ ନିର୍ଦ୍ଦେଶକ ସରିତା ସାହୁ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜିମ୍ନାଷ୍ଟିକ୍ କୋଚ୍ ଅଶୋକ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ କାଳୀପ୍ରସନ୍ନ ମିଶ୍ର, ବିଭୂତି ରଞ୍ଜନ ବାରିକ ଏବଂ ସରୋଜ ରାଉତ ଶିକ୍ଷକମାନଙ୍କୁ ଉଚ୍ଚ ମୂଲ୍ୟବୋଧ ଓ ସାମାଜିକ ପ୍ରତିବନ୍ଧତାର ନିଦର୍ଶନ ବୋଲି କହିଥିଲେ। ଶେଷରେ ପୁରୀ ଆକାଶବାଣୀ କେନ୍ଦ୍ରର କାର୍ଯ୍ୟକ୍ରମ ନିଷ୍ପାଦକ ମାନସ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମ୍ୟୁନିସିପାଲିଟି ଠିକାଦାର ସଂଘ ପକ୍ଷରୁ କ୍ରିକେଟ ଫାଇନାଲ ମ୍ୟାଚ୍ ସ୍ଥାନୀୟ ହେଲିପ୍ୟାଡ୍ କ୍ରିକେଟ ଗ୍ରାଉଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ଟି ଏମ୍ସିଏ ଟିମ୍ ଏ ଏବଂ ଏମ୍ସିଏ ଟିମ୍ ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏମ୍ସିଏ ଏ ଟିମ୍ ବ୍ୟାଟିଂ କରି 15 ଓଭରରେ 144 ରନ୍ ସଂଗ୍ରହ କରିଥିଲେ। ଏହି ରନ୍କୁ ପିଛା କରିବାକୁ ଯାଇ ଏମ୍ସିଏ ସି ଟିମ୍ 15 ଓଭରରେ କେବଳ 125 ରନ୍ ସଂଗ୍ରହ କରିପାରିଥିଲେ। ଏହି ମ୍ୟାଚ୍ଟିକୁ ଏମ୍ସିଏ ଏ ଟିମ୍ 19 ରନ୍ରେ ବିଜେତା ହାସଲ କରିପାରିଥିଲେ। କୈବଲ୍ୟ 14 ବଲ୍ରୁ 45 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ବିବେଚିତ ହୋଇଥିଲେ। କୃଷ୍ଣଚନ୍ଦ୍ର ସାହୁ ମ୍ୟାନ୍ ଅଫ୍ ଦି ସିରିଜ୍ ଭାବେ ବିବେଚିତ ହୋଇଥିଲେ। ସମାଜସେବୀ ଅନିରୋଧ ରାଉତ, ସମ୍ପାଦକ ଲୋକନାଥ ପଣ୍ଡା, ସଭାପତି ବୀରେନ୍ଦ୍ର କୁମାର ମହାନ୍ତି, ସୁବ୍ରତ ମହାନ୍ତି ପ୍ରମୁଖ ଏହି ଖେଳକୁ ପରିଚାଳନା କରିଥିଲେ। ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। ସୁତାନ, ଅଚ୍ୟୁତପୁର, ନାଳବନ, ମାଟିଆପଡ଼ା ଓ କୋଣାର୍କ ଅଞ୍ଚଳରେ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା। ଅପମିଶ୍ରିତ ଖାଦ୍ୟ ବଜାରରେ ବହୁଳ ମାତ୍ରାରେ ବିକ୍ରି ହେଉଛି, ଏହାକୁ ଆଖି ଆଗରେ ରଖି ଖାଦ୍ୟ ନିରାପତ୍ତା ପକ୍ଷରୁ ନମୁନା ସଂଗ୍ରହ କରାଯାଇଥିଲା। ଛେନା ବେପାରୀମାନଙ୍କ ନିକଟକୁ ଖାଦ୍ୟ ନିରାପତ୍ତା ବିଭାଗ ଯାଇ ଛେନାର ନମୁନା ନେବା ସହ ବିଭିନ୍ନ ଖାଦ୍ୟର ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା। ଖାଦ୍ୟ ନିରାପତ୍ତା ଅଧିକାରୀ ରାଜଶ୍ରୀ ପତିଙ୍କ ସହ ତାଙ୍କ ଟିମ୍ ବିଭିନ୍ନ ଜାଗାକୁ ଯାଇ ଖାଦ୍ୟ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଥିଲେ। ଭାଇର କଟୁରୀ ଚୋଟରେ ବଡ ଭାଇ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଖବର ନେବାରୁ ଜଣାପଡିଛି ଯେ ଚନ୍ଦନପୁର ଥାନା ଅନ୍ତର୍ଗତ ଉଆସାହିର ବୃନ୍ଦାବନ ପରିଡ଼ାଙ୍କ ବଡ଼ ପୁଅ ଜଗା ପରିଡ଼ା ଓ ସାନ ପୁଅ ଟିକୁ ପରିଡ଼ାଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦକୁ ନେଇ ଶତ୍ରୁତା ଲାଗି ରହିଥିଲା। ସକାଳ ସମୟରେ ଉଆସାହି ଜାଗା ଘର ପୋଷ୍ଟ ଅଫିସ ସମ୍ମୁଖରେ ସାନ ଭାଇ ଟିକୁ ବଡ଼ ଭାଇ ଜଗାକୁ କଟୁରୀରେ ଆକ୍ରମଣ କରିଥିଲା। ଜଗାକୁ ଗ୍ରାମର ଲୋକମାନେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ମାନସିକ ଭାରସାମ୍ୟ ହରାଇ ଜଣେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଖବର ନେବାରୁ ଜଣାପଡ଼ିଛି ଯେ ବାସେଳି ସାହି ଥାନା ଅନ୍ତର୍ଗତ ଦାମୋଦର ରୋଡ ଉଦୟନଗରର 28 ବର୍ଷୀୟ କାର୍ତ୍ତିକ ବେହେରା ନାମକ ଜଣେ ଯୁବକ ଘରୋଇ କଳହକୁ ନେଇ ବୁଧବାର ଦିନ ମାନସିକ ଭାରସାମ୍ୟ ହରାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ବାସେଳି ସାହି ଥାନା ପୁଲିସ ପହଞ୍ଚି ଶବକୁ ଜବତ କରି କେସ୍ ନମ୍ବର 3/21 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। 316 ଜାତୀୟ ରାଜପଥରେ ବୁଧବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ଏକ କାର ଚାଲୁଥିବା ଅବସ୍ଥାରେ ଜଳିଯାଇଛି। କାର ଭିତରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଶ୍ରୀକ୍ଷେତ୍ର କଲୋନୀର ହୟାତ ଖାଁ ତାଙ୍କ ପରିବାର ସହ ଭୁବନେଶ୍ୱର ଯାଉଥିଲେ। ବାଟମଙ୍ଗଳା ନିକଟରେ କାର୍ରୁ ଧୂଆଁ ବାହାରୁଥିବା ଜାଣିବାକୁ ପାଇ ସେ ସଙ୍ଗେ ସଙ୍ଗେ କାର୍ରୁ ବାହାରିଥିଲେ ଓ ପରିବାରକୁ ମଧ୍ୟ ବାହାରକୁ ଆଣିଥିଲେ। ପରେ କାର୍ଟି ଜଳି ଉଠିଥିଲା। ଖବର ଶେଷ ସୁଦ୍ଧା କାର୍ ଜଳିବାର କାରଣ ଜଣାପଡ଼ି ନାହିଁ। ପୁରୀ ଜିଲ୍ଲା ଅବକାରୀ ଗ୍ରାମ୍ୟମାଣ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଣ୍ଡିଆମନ୍ଦ ବାରବାଟୀ ଭୋଇସାହିର 36 ବର୍ଷୀୟ ଗଣେଶ ଭୋଇଙ୍କୁ ଗିରଫ କରାଯାଇ ତା ନିକଟରୁ 30 ଲିଟର ଦେଶୀ ମଦ ଓ 100 ଲିଟର ପୋଚ ଜବତ କରାଯାଇ କେସ୍ ନମ୍ବର 141/21 ମାମଲା ରୁଜୁ ହୋଇଛି। ଖଣ୍ଡିଆବନ୍ଧ ବାରବାଟୀ ଭୋଇସାହିର 30 ବର୍ଷୀୟ ମହେଶ୍ୱର ଭୋଇଙ୍କୁ ଗିରଫ କରାଯାଇ ତା ନିକଟରୁ 61 ଲିଟର ଦେଶୀ ମଦ ଓ 200 ଲିଟର ପୋଚ ଜବତ କରାଯାଇ କେସ୍ ନମ୍ବର 140/21 ମାମଲା ରୁଜୁ ହୋଇଛି। ସେହିପରି ନରେନ୍ଦ୍ରକୋଣ ମଙ୍ଗଳା ସାହିର ରେବୋଦିଙ୍କୁ ଗିରଫ କରାଯାଇ ତା ନିକଟରୁ 4 ଲିଟର ଦେଶୀ ମଦ ଜବତ କରାଯାଇ କେସ୍ ନମ୍ବର 141/21 ମାମଲା ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେହିପରି ପୁରୀ ଅବକାରୀ ବିଭାଗ ବେଆଇନ ଭାବେ ବିକ୍ରି କରୁଥିବା ଦେଶୀ ମଦ ଓ ରନ୍ଧାପୋଚକୁ ଜବତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୁଦ୍ରକୂଳ ଅଞ୍ଚଳର 40 ବର୍ଷୀୟ ଅମ୍ବତ ଭାରତୀଙ୍କ ଠାରୁ 5 ଲିଟର ଦେଶୀ ମଦ, ବାଲିନୁଳିଆ ସାହିର ଶୁକ ଶୁକୁରୀ ଠାରୁ 5 ଲିଟର ଓ ନରେନ୍ଦ୍ରକୋଣର 40 ବର୍ଷୀୟ ବଳରାମ ଭୋଇ ଠାରୁ 80 ଲିଟର ରନ୍ଧାପୋଚକୁ ଜବତ କରି କେସ୍ ନମ୍ବର 112/21 113/21 ଓ 114/21 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସଡକ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରେଡ୍କ୍ରସ ରୋଡର ସୁବ୍ରତ ସାହୁ ପୁରୀରୁ କୋଣାର୍କ ଏକ ସ୍କୁଟି ଯୋଗେ ଯାଉଥିବା ସମୟରେ ଚନ୍ଦ୍ରଭାଗାଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଏକ ଦମକଳ ଗାଡ଼ି ଆସୁଥିବା ସମୟରେ ଆହତ ଯୁବକଙ୍କୁ ଆଣି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବୁଧବାର ପ୍ରତ୍ୟୁଷ 5:55 ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତରସଦ ହୋଇଥିଲା। 6:35 6:40 ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ କରାଯାଇ ମୈଲମ ହୋଇଥିଲା। 6:45 7:05 ତଡ଼ପଲାଗି କରାଯାଇ ଅବକାଶ ପୂଜା ଶେଷ ହୋଇଥିଲା। 7:40 8:00 ମୈଲମ କରାଯାଇ ରୋଷହୋମ ଶେଷ ହୋଇଥିଲା। 8:15 9:15 ବେଶ ଶେଷ କରାଯାଇ ସୂର୍ଯ୍ୟପୂଜା ସମ୍ପନ୍ନ ହୋଇଥିଲା। 9:20 9:30 ଦ୍ୱାରପାଳ ପୂଜା କରାଯାଇ ଗୋପାଳ ବନ୍ଧମ ନୀତି ସମ୍ପନ୍ନ ହୋଇଥିଲା। 10:00 11:20 ସକାଳ ଧୂପ କରାଯାଇ ଭୋଗମଣ୍ଡପ ଉଠିଥିଲା। 1:50 3:00 ମଧ୍ୟାହ୍ନ ଧୂପ କରାଯାଇ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା। 4:30 4:45 ମୈଲମ ଓ 5:05 ତଡ଼ପଲିଙ୍ଗ କରାଯାଇ ଦିବ୍ୟବହୁଳ ଆଳତୀ ସରିଥିଲା। 5:10 ଏଥିସହ ଅନ୍ୟାନ୍ୟ ନୀତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ। ଶ୍ରୀମନ୍ଦିରରେ ସ୍ଥାପିତ ବିଭିନ୍ନ ହୁଣ୍ଡିରୁ ବୁଧବାର 5,38,836 ଆୟ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ଆଜିର ପାଣିପାଗ ଉପରେ। ଆଜିର ପାଣିପାଗ ଆଜି ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ ଥିବାବେଳେ ଆର୍ଦ୍ରତା 73% ରହିଥିବା ଜଣାପଡ଼ିଛି। ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇ ରଖିବାର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଦେଖିନେବା ଆମର ମୁଖ୍ୟ ଖବର।
ମୁଖ୍ୟାଂଶରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଉଦ୍ଯାପିତ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସଚେତନ ହେଲେ ଜନସାଧାରଣ। ପିଇବା ପାଣି ସମସ୍ୟା ଚିହ୍ନଟକରଣ ସମ୍ପର୍କିତ କର୍ମଶାଳା, ପାଣି ଅପଚୟ ଓ ପରିଚାଳନା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ପଶ୍ୟ ବିଦ୍ୟାଳୟକୁ ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇଦେଲେ ଜିଲ୍ଲାପାଳ। ଆଜି ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏହି ସମୟ ଆଉ ଏହି ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା ଆଇନା ଟିଭି ମାର୍ଫତ ମିଡିଆ ହାଉସ, ମାଉସୀମା ମନ୍ଦିର ନିକଟ ବଡ଼ଦାଣ୍ଡ ପୁରୀ। ମୋବାଇଲ ନମ୍ବର 9438579173 9861472722।